ମୁଁ ଭାରତୀ ଦାସ ଗୋପାଳମାଳ ସମ୍ବଲପୁରରୁ ଶ୍ରୀ ଚୈତନ୍ୟ ଜନ୍ମ ବୃତ୍ତାନ୍ତ ଲେଖିଅଛି ମୋର କବିତା ମାଧ୍ୟମରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରବଜ୍ୟା ଯୁଗ ଥିଲା। ସେ ଗୃହସ୍ଥୀ ହେଲେ ମଧ୍ୟ ସଂସାର ତ୍ୟାଗ କରିବାକୁ ପଡ଼ିଥିଲା। ଆଉ ସେ ମହାମନ୍ତ୍ର ସନ୍ନ୍ୟାସୀ ମନ୍ତ୍ର ନେଇ ମହାମନ୍ତ୍ର ପ୍ରଚାର ପ୍ରସାର କରିଥିଲେ, ଯେଉଁଟାକି କଳିଯୁଗର ତାରକ ମନ୍ତ୍ର। ପ୍ରବଜ୍ୟା ଯୋଗ ଯଦି କୁଣ୍ଡଳୀରେ ଥାଏ, ସେ ଯେକୌଣସି ପ୍ରକାରେ ବି ସନ୍ନ୍ୟାସୀ ହେବାକୁ ପଡ଼ିଥାଏ। ଯଥା ଆମର ବୁଦ୍ଧଦେବ ତାଙ୍କର ସ୍ତ୍ରୀ ପୁତ୍ର ଥାଇ ସେ ସନ୍ନ୍ୟାସୀ ହୋଇଥିଲେ ଓ 10 ଅବତାରରେ ନବମ ରୂପେ ବୁଦ୍ଧ ରୂପରେ ରହିଲେ। ଆଜିର ଅଭିନେତା ଶ୍ରୀରାମ ପଣ୍ଡା ବି ସାଂସାରିକ ହୋଇ ମଧ୍ୟ ସନ୍ନ୍ୟାସ ଗ୍ରହଣ କରିବାକୁ ପଡ଼ିଥିଲା। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏମିତି ଗୋଟିଏ ମହାମନ୍ତ୍ରର ବୀଜ ବୁଣିଦେଲେ, ଯାହାକି ମଣିଷ ମହାମନ୍ତ୍ରରେ କଳିଯୁଗରେ ତରିବା ପାଇଁ ଏକ ହିଁ ସାଧକ ମନ୍ତ୍ର ଅଟେ। ଆଉ ମୁଁ ମୋର କବିତା ଶ୍ରୀ ଚୈତନ୍ୟ ଜନ୍ମ ପାଠ କରିବାକୁ ଯାଉଛି। ଶ୍ରୋତା ବନ୍ଧୁ ଅବଶ୍ୟ ଶୁଣିବେ ଓ ଲାଇକ୍ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଦାବିବେ। ମୁଁ ପଢ଼ିବାକୁ ଯାଉଛି ଶ୍ରୀ ଚୈତନ୍ୟ ଜନ୍ମ। 13 ମାସ ଗର୍ଭେ ରହି ହୋଇଲ ଜନମ। 13 ମାସ ଗର୍ଭେ ରହି ହୋଇଲ ଜନମ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସ୍ଥିର ହେଲା ଲଗ୍ନ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସ୍ଥିର ହେଲା ଲଗ୍ନ। ଷଟ୍ବର୍ଗ ଅଷ୍ଟକ ବର୍ଗ ଅନୁକୂଳ ହେଲେ। ଷଟ୍ବର୍ଗ ଅଷ୍ଟକ ବର୍ଗ ଅନୁକୂଳ ହେଲେ। ସିଂହ ଲଗ୍ନ ସିଂହ ରାଶି ଉପସ୍ଥିତ ହେଲେ। ସିଂହ ଲଗ୍ନ ସିଂହ ରାଶି ଉପସ୍ଥିତ ହେଲେ। ପ୍ରବଜ୍ୟା ଯୋଗ ପ୍ରସିଦ୍ଧି କରିବାର ପାଇଁ। ପ୍ରବଜ୍ୟା ଯୋଗ ପ୍ରସିଦ୍ଧି କରିବାର ପାଇଁ। ଗ୍ରହଗଣ ଅନୁକୂଳ ନିର୍ଣ୍ଣାୟକ ହୋଇ। ଗ୍ରହଗଣ ଅନୁକୂଳ ନିର୍ଣ୍ଣାୟକ ହୋଇ। ଜନ୍ମର ସମୟ ରାତ୍ରି ନିର୍ଦ୍ଧାରଣ କଲେ। ଜନ୍ମର ସମୟ ରାତି ନିର୍ଦ୍ଧାରଣ କଲେ। ପୂର୍ଣ୍ଣିମା ଚନ୍ଦ୍ରକୁ ରାହୁ ଗ୍ରାସ କରିଥିଲେ। ପୂର୍ଣ୍ଣିମା ଚନ୍ଦ୍ରକୁ ରାହୁ ଗ୍ରାସ କରିଥିଲେ। ଚନ୍ଦ୍ର ଛୁପିଲା ଚନ୍ଦ୍ରମା ବଦନ ଦେଖିଣ। ଚନ୍ଦ୍ର ଛୁପିଲା ଚନ୍ଦ୍ରମା ବଦନ ଦେଖିଣ। ସୁନାର ଗୌରାଙ୍ଗ ପୂର୍ଣ୍ଣିମାରେ ଦର୍ଶନ। ସୁନାର ଗୌରାଙ୍ଗ ପୂର୍ଣ୍ଣିମାରେ ଦର୍ଶନ। ଧନ୍ୟ ସଚୀ ମାତା ଧନ୍ୟ ଜଗନ୍ନାଥ ମିଶ୍ର। ଧନ୍ୟ ସଚୀ ମାତା ଧନ୍ୟ ଜଗନ୍ନାଥ ମିଶ୍ର। ଧନ୍ୟ ସଚୀ ମାତା ଧନ୍ୟ ଜଗନ୍ନାଥ ମିଶ୍ର। ନାଦିଆ ବିଖ୍ୟାତ ହେଲା ଶ୍ରୀ ଗୌରାଙ୍ଗ ଜାତ। ନାଦିଆ ବିଖ୍ୟାତ ହେଲା ଶ୍ରୀ ଗୌରାଙ୍ଗ ଜାତ।
ଅଦ୍ଭୁତ ରୂପରେ ପ୍ରଭୁ ପ୍ରକଟ ହୋଇଲେ। ଅଦ୍ଭୁତ ରୂପରେ ପ୍ରଭୁ ପ୍ରକଟ ହୋଇଲେ। ଅଦ୍ଭୁତ ରୂପରେ ପ୍ରଭୁ ହୋଇଲେ ପ୍ରକଟ। 10 ବର୍ଷ ପୂର୍ବେ ନିତ୍ୟାନନ୍ଦ ଜନ୍ମିଥିଲେ। 10 ବର୍ଷ ପୂର୍ବେ ନିତ୍ୟାନନ୍ଦ ଜନ୍ମିଥିଲେ। ହରି ବୋଲ। 10 ବର୍ଷ ପୂର୍ବେ ନିତ୍ୟାନନ୍ଦ ଜନ୍ମିଥିଲେ। ବାଳ ଲୀଳା କରୁଥାନ୍ତି ପ୍ରଭୁ ସେତେବେଳେ। ବାଳ ଲୀଳା କରୁଥାନ୍ତି ପ୍ରଭୁ ସେତେବେଳେ। ରାଧେ ରାଧେ। ବିବାହ ବନ୍ଧନ ତାଙ୍କୁ ବାନ୍ଧି ନ ପାରିଲା। ବିବାହ ବନ୍ଧନ ତାଙ୍କୁ ବାନ୍ଧି ନ ପାରିଲା। ପ୍ରବଚା ଯୋଗେ ସନ୍ନ୍ୟାସୀ ହେବାକୁ ପଡ଼ିଲା। ପ୍ରବଚା ଯୋଗେ ସନ୍ନ୍ୟାସୀ ହେବାକୁ ପଡ଼ିଲା। ଭାରତୀ କୃଷ୍ଣଙ୍କୁ ଗୁରୁ ରୂପରେ ବାଛିଲେ। ଭାରତୀ କୃଷ୍ଣଙ୍କୁ ଗୁରୁ ରୂପରେ ବାଛିଲେ। ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିଲେ। ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରିଲେ। ନିମାଇ ନିତାଇ ପୁଣି ଦୁହିଁଙ୍କର ଭେଟ। ନିମାଇ ନିତାଇ ପୁଣି ଦୁହିଁଙ୍କର ଭେଟ। କୃଷ୍ଣ ବଳରାମ ପରି ତାଙ୍କରି ସାକ୍ଷାତ। କୃଷ୍ଣ ବଳରାମ ପରି ତାଙ୍କରି ସାକ୍ଷାତ। ମହାମନ୍ତ୍ରେ କମ୍ପାଇଲେ ନିମାଇ ନିତାଇ। ମହାମନ୍ତ୍ରେ କମ୍ପାଇଲେ ନିମାଇ ନିତାଇ। ପାପୀ ତାପୀ ଉଦ୍ଧାରିଲେ ଦର୍ଶନ ଦେଇ। ପାପିନୀ ପାଖାଣ୍ଡି ମୂର୍ଖ ଅଟେ ଭାରତୀ। ଶ୍ରୀ ଗୌରାଙ୍ଗ ଚରଣରେ ଶରଣ ପଶୁଛି। ହରେ କୃଷ୍ଣ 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 ହରେ ହରେ। ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ। ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ। ହରେ ରାମ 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 ହରେ ହରେ। जय जगन्नाथ। जय श्री कृष्ण श्री चैतन्य प्रभु। जय कृष्ण जय श्री राधे श्याम।